ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହଉଛି ରଜ ସଂକ୍ରାନ୍ତି। ଆଜି ବହୁତ ବଡ ଗୋଟେ ଅପଡେଟ ଆସିଛି। ଆପଣ ମାନେ ଯଦି ଦେଖିଥିବେ, ନ୍ୟୁଜ ଦେଖିଥିବେ, ଜାଣିଥିବେ ଯେ ଖରା ଛୁଟିକୁ ନେଇ ଆମର ଓଡିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। କଣ ସୂଚନା ଦେଇଛନ୍ତି, ଏଇ ଭିଡିଓ ଆପଣମାନଙ୍କୁ ମୁଁ ଜଣେଇବି। ତେଣୁ ଭିଡିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଛୋଟ ଲାଇକ୍ ଟିକେ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଦେଖନ୍ତୁ, ଏବେ ଛୁଆ ମାନଙ୍କର ଖରା ଛୁଟି ଚାଲିଛି। ଆମର ଖରା ଛୁଟି ଜୁନ 17 ପର୍ଯ୍ୟନ୍ତ ଥିଲା। ଆମ ଓଡିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବେ ସେ ନ୍ୟୁଜରେ ବାଇଟ ଦେଇଛନ୍ତି ଯେ ଆସନ୍ତା ଜୁନ 18 ତାରିଖ ଦିନ, ଦେଖନ୍ତୁ, 17 ତାରିଖ ଦିନ ସ୍କୁଲ ଖୋଲିବାର ସମୟ ଥିଲା, ଧାର୍ଯ୍ୟ ଥିଲା। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଗୋଟେ ଦିନ ପରେ ସ୍କୁଲକୁ ଖୋଲାଯିବ। ଅର୍ଥାତ୍ ଆପଣ ମାନେ ଜାଣନ୍ତୁ, ଜୁନ 18 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, 18 ତାରିଖ ଦିନ ହିଁ ସ୍କୁଲ ଖୋଲାଯିବ। କିନ୍ତୁ ଆପଣ ମାନଙ୍କର କଣ ମତାମତ ରହିଛି? ଏବେ ଦେଖନ୍ତୁ, ଓଡିଶାର କେତେକ ଜିଲ୍ଲାରେ ଦେଖନ୍ତୁ, ଖରାର ଏଇ ଗ୍ରୀଷ୍ମର ପ୍ରଭାବ ବହୁତ ରହିଛି। ଏବେ ବି ପଶ୍ଚିମ ଓଡିଶାରେ ଗ୍ରୀଷ୍ମର ପ୍ରଭାବ ଏତେ ରହିଛି ଯେ ସବୁଆଡେ ନିହାତି 45 ଡିଗ୍ରୀରୁ ଅଧିକ ସେଲସିୟସ ତାପମାତ୍ରା ରହିଛି। ଏଇ ଗରମ ପ୍ରଭାବରେ ସ୍କୁଲ ଖୋଲିବାର ନିଷ୍ପତ୍ତି କେତେ ଦୂର ଠିକ, ଆପଣ ମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯାହା ଆମର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଆସନ୍ତା 18 ତାରିଖ ଦିନ ସ୍କୁଲ, ଜୁନ 18 ତାରିଖ ଦିନ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛନ୍ତି, ତାହା ଠିକ କି ଭୁଲ, ନିହାତି ଆପଣ ମାନେ କମେଣ୍ଟ ବକ୍ସରେ ଜଣାଇବେ। ଗ୍ରାଉଣ୍ଡରେ ଆସି ଦେଖିବା ଦରକାର ଯେ କେତେ ତାପମାତ୍ରା ରହୁଛି। ଆଗକୁ ଛୁଟି ବଢେଇବା ନିହାତି ଆବଶ୍ୟକ କି ନାହିଁ, ତାହା ନିହାତି ସେମାନେ ଭାବିବା ଦରକାର, ଜଣାଇବା ଦରକାର। କିନ୍ତୁ ତଥାପି ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯଦି ଗ୍ରୀଷ୍ମ ପ୍ରଭାବ ଜାରି ରୁହେ, ନିହାତି ଛୁଟି ବଢିବାର ସମ୍ଭାବନା ରହିଛି। ତେଣୁ ଆଜି ପାଇଁ ଗୋଟେ ବହୁତ ବଡ ଅପଡେଟ ରହିଛି ଯେ ଆସନ୍ତା ଜୁନ 18 ତାରିଖ ଦିନ ଗ୍ରୀଷ୍ମ ଅବକାଶରେ ଯେଉଁ ଛୁଟି ରହିଥିଲା, ତାହା ବନ୍ଦ ହୋଇଯିବ ଏବଂ 18 ତାରିଖ ଦିନ ହିଁ ସ୍କୁଲ ଖୋଲିବ। ଯେତେ ଛାତ୍ରଛାତ୍ରୀ ମାନେ, ଅଭିଭାବକ ମାନେ ଭିଡିଓ ଦେଖୁଛନ୍ତି, ନିହାତି ଆପଣଙ୍କର ମତାମତ କଣ ରହିଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିନଥିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରି ରଖିଥାନ୍ତୁ ଏବଂ ଅଲ୍ ନୋଟିଫିକେସନ ଅନ୍ କରି ରଖିଥିବେ। ଆଗକୁ ଏହିପରି ନୂଆ ନୂଆ ଭିଡିଓ ସବୁ ଆସିବ ଏବଂ ଭିଡିଓକୁ ସେୟାର ସମସ୍ତଙ୍କ ପାଖକୁ କରିଦେବେ। ଆପଣ ମାନଙ୍କର ମତାମତ କଣ ରହିଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଭିଡିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ।